ଦେଖିଲୁ ତ ଏ ଧାନଗା ମୋର କେନେ ଚେମ୍ବଡ଼େଇ ଯାଇଛି। ତୁମେ ତ ସବୁଦିନ ବିଲକୁ ଆସୁଛ, ଜାଣିଥିବ କି ହେଇଛି। ମୁଇଁ ଯାହା ଅନୁମାନ କରୁଛୁ, ଏଇଠେ କିଛି ପୋକ ଜକ ଖାଇଯାଇଛି ରକମ ଲାଗୁଛି। କି ପୋକଟା ହେଇ ତୁମେ ବୋଲି ଭାବୁଛ? କି ଗନ୍ଧ? ହଁ, ଏଇଟା ଗନ୍ଧି ପୋକ। ଇଏ ହଉଛି ଧାନ କ୍ଷୀର ଢୋକିବା ଅବସ୍ଥାରେ ଲାଗେ। ସେ ଯୋଉ ଦେଖି ଆସିଲେ ସେ ଯୋଉ ଇଏର ଶିବ ବିଲରେ ସେଠି ଯୋଉ ପୋକଟା ଲାଗିଛି ସେ ହଉଛି ଗନ୍ଧି ପୋକ ହେଲା। ଆଚ୍ଛା, ତାହାର ତାକୁ ଦେଖିବାକୁ ହଉଛି ସବୁଜ ହଳଦିଆ ମିଶା ପୋକଟା, ଏଇଟା ଲମ୍ବାଳିଆ, ତାର ଶୁଙ୍ଗ ଦୁଇଟା ଅଛି ହେଲା। ଏଇ ପୋକ ଧାନର କ୍ଷୀର ଢୋକିବା ଅବସ୍ଥାରେ ସିଏ ଲାଗେ।